ଭୋଜି ଭାତରେ ଯେତେବେଳେ ଖାଇବାକୁ ଯାଆନ୍ତି ତ ସମସ୍ତେ କ୍ଷୀରିଟାକୁ ବି ବହୁତ ପସନ୍ଦ କରନ୍ତି କାହିଁକି ନା ଭୋଜି ଭାତ ଷ୍ଟାଇଲର କ୍ଷୀରିଟା ବହୁତ ହି ଟେଷ୍ଟ ଲାଗିଥାଏ। ତ ସେମାନେ ଯେଉଁ ସିକ୍ରେଟ ଟିପ୍ସରେ କ୍ଷୀରି ବନାନ୍ତି ତ ଆଜି ଆମେ ବନେଇବା ସେମ୍ ଟୁ ସେମ୍ ଭୋଜି ଭାତ ଷ୍ଟାଇଲର ସିକ୍ରେଟ ଟିପ୍ସ ସହିତ ପରଫେକ୍ଟ କ୍ଷୀରି ଆମେ ଘରେ ବନେଇବା ସେ ପୁଣି ବିନା କ୍ଷୀରି ଚାଉଳରେ। ନମସ୍କାର, ମୁଁ ବିନ୍ଦୁ। ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଯଦି ମୋର ଆଜିର ରେସିପି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର୍, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜି ବନେଇବା ବିନା କ୍ଷୀରି ଚାଉଳରେ ଆମେ ଭୋଜି ଭାତ ଷ୍ଟାଇଲରେ ପରଫେକ୍ଟ କ୍ଷୀରି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ ଗୋଟେ ଚାମଚ ଗୁଆ ଘିଅ ନେଇଛି, ସେଥିରେ ଗୋଟେ ତେଜପତ୍ର ଆଉ ଡାଲଚିନି କାଠ ଦେଇ ଛୁଙ୍କ ଦେଲି, ସେଥିରେ ଆମେ ଦେଢ଼ ଗ୍ଲାସ୍ କ୍ଷୀର ଦେଲି। ତ ଆପଣ ଯେତିକି ମେଜରମେଣ୍ଟରେ ବନେଇବେ ସେଇ ଅନୁସାରେ ଆପଣ କ୍ଷୀର ବି ନେଇପାରିବେ। ତ ମୁଁ ଏଠି ଦେଢ଼ ଗ୍ଲାସ୍ କ୍ଷୀର ଭଲସେ ଫୁଟି ଆସିଲା, ତ ଆଉ ଟିକିଏ ଆମେ ତାକୁ ଫୁଟିବା ପାଇଁ ଛାଡ଼ିନେବା, ଗ୍ୟାସ୍କୁ ସିମ୍ରେ ରଖିବା। ତ ଏପଟେ ଆମର ଫ୍ରିଜ୍ରେ ମୁଁ ରଖିଥିଲି ବଳକା ଅରୁଆ ଭାତ। ତ ଯେତେବେଳେ ଅରୁଆ ଭାତ ଆପଣ ବନେଇବେ, ଯଦି କିଛି ଅରୁଆ ଭାତ ବଳକା ରହିଯାଉଛି ତ ତାକୁ ଆପଣ ଫୋପାଡ଼ିବେନି। ତ ଆପଣ କ'ଣ କରିବେ ନା, ସେଇ ଭାତରେ ଆମେ ଆଜି ବନେଇବା ଗୋଟେ ସିକ୍ରେଟ୍ ଟିପ୍ସ। ତ ମୁଁ ଏଠି ଭାତରୁ 4-5 ଚାମଚ ମୁଁ ଅଲଗା ଗୋଟେ ବାଉଲ୍କୁ ମୁଁ ଏଠି ଭାତରୁ କିଛି ଅଳ୍ପ କିଛି କାଢ଼ିନେଲି। ତା ସହିତ ମୁଁ ଏଠି 6-7 କାଜୁ ସେଥିରେ ଦେଇ ଆମେ ଟିକିଏ ଅଳ୍ପ ପାଣି ଦେଇକି ତାକୁ ଭିଜେଇକି ରଖିବା। ତ ଆଉ ଯେଉଁ ବାକି ଭାତ ରହିଲା ଆମେ ତାକୁ ଟିକିଏ ତରତରା ଗ୍ରାଇଣ୍ଡିଙ୍ଗ କରିବା। ତ ପୁରା ଆମେ ପେଷ୍ଟ କରିବାନି, ଯେଉଁଟାକି ସୁଜି ଟେକ୍ସଚର୍ ଭଳି ଯେମିତି ଆସିବ ତ ଆମେ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା। ତ ଆର ଯେଉଁ ମାନେ ଟେଷ୍ଟ ଆସିବ ନା, ଆପଣ ଦେଖିବେ ଭୋଜି ଭାତ ଷ୍ଟାଇଲ କ୍ଷୀରିଠୁ ବି ବହୁତ ହି ଟେଷ୍ଟି ଲାଗିବ, ଆପଣ ଜାଣି ବି ପାରିବେନି। ତ ଏଥିରେ ଆମେ ଅଧା କପ୍ ପାଣି ଦେଇକି ଆମେ ତାକୁ ତରତରା ଟିକିଏ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇ ଆସିଲି। ତ ଏଇଠି ଦେଖନ୍ତୁ ପୁରା ଆମେ ସୁପର ଫାଇନ୍ ପେଷ୍ଟ ବନେଇବାନି, ତ ସୁଜି ଭଳି ଟିକିଏ ଦରଦରା ପେଷ୍ଟ ବନେଇବା। ତ ଏବେ ଆମେ କ'ଣ କରିବା ନା, ତାକୁ ଗୋଟେ ବାଉଲ୍କୁ ଟ୍ରାନ୍ସଫର୍ କରିନେବା। ଏଇ ଯେଉଁ ସିକ୍ରେଟ୍ ଟିପ୍ସ ଆଗକୁ ମୁଁ କହିବି ତ ବହୁତ ହି ଆପଣ ମାନେ ଫଲୋ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ଷୀରି ଖାଇବାକୁ ଖୁସି ଲାଗିବ, ତ ସବୁବେଳେ ଖାଇବାକୁ ଇଚ୍ଛା ହେବ। ତ ଏଇଠି ଆମେ ଯେଉଁ ଭାତକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ କ୍ଷୀର ଫୁଟି ଆସିଲାଣି, ତ ଆମେ ସେଥିରେ ଭାତକୁ ଦେଇ ଭଲସେ ଗୋଳେଇବା, ଭଲସେ ଗୋଳେଇବା, ଯେମିତି ଆମର ଲଙ୍ଗସ୍ ରହିବନି ସେଇଭଳି ଭାବରେ ଆମେ ଭଲସେ ଗୋଳେଇବା, ଯେମିତି କ୍ଷୀର ସହିତ ଭାତ ପୁରା ମିଶିଯିବ। ତ ଏବେ ଆମେ ଗୋଳେଇ ସାରିଲା ପରେ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର କ୍ଷୀର ଫୁଟି ଆସିଲାଣି, ତ ଏବେ ଧୀରେ ଧୀରେ ଆପଣ ଦେଖିବେ କ୍ଷୀରିଟି ଆମର ଧୀରେ ଧୀରେ ବହଳିଆ ହେଇଆସିବ। ସେଥିରେ ଆମେ ସ୍ୱାଦ ଅନୁସାରେ ଏଠି ମୁଁ ଗୋଟେ କପ୍ ଚିନି ନେଇଛି, ଚିନିରୁ 2-3 ଚାମଚ ମୁଁ ଚିନି ଅଲଗା କାଢ଼ିକି ରଖିଲି। ତ ସେଇ ଯେଉଁ 2-3 ଚାମଚ ଚିନି ଆମେ ବାକି ଆମେ ପଛରେ ଗୋଟେ ଟିପ୍ସରେ ବନେଇବା। ତ ଏଠି ମୁଁ ଟିକିଏ ଟେଷ୍ଟ ପାଇଁ ଗୁଜୁରାତି ପାଉଡ଼ର ମୁଁ ଗୋଟେ ଚାମଚ ଦେଲି। ତ ଏଠି ଯେଉଁ ଆମେ ବଳକା ରହିଥିଲା, ଯେଉଁ ଆମେ 4-5 ଚାମଚ ଭାତ ସହିତ କାଜୁକୁ ଭିଜେଇଥିଲେ, ତ ତାକୁ ଏବେ ଆମେ ପୁରା ସୁପର ଫାଇନ୍ ପେଷ୍ଟ ବନେଇଦେବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁପର ଫାଇନ୍ ଆମେ ପେଷ୍ଟ ବନେଇ ନେଲେ। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ସୁପର ଫାଇନ୍ ପେଷ୍ଟକୁ ଆମେ ସେଇ କ୍ଷୀରିରେ ଆଡ଼୍ କରିବା। କ୍ଷୀରିରେ ଆଡ଼୍ କରିବାର କାରଣ କାହିଁକିନା କ୍ଷୀରିଟି ବହଳିଆ ବି ହେବ ଆଉ ବହୁତ ହି ଟେଷ୍ଟି ବି ହେବ, କାହିଁକିନା ଯେମିତି ଭୋଜି ଭାତ ଷ୍ଟାଇଲରେ ଯେମିତି କ୍ଷୀରିଟା ଯେମିତି ଟେଷ୍ଟ ଆପଣ ଖାଇଥିବେ ସେମ୍ ଟୁ ସେମ୍ ଟେଷ୍ଟ ଆପଣ ଏଇ କ୍ଷୀରିରେ ବି ପାଇବେ। ତ ଏବେ ଆମେ ଭଲସେ ଗୋଳେଇବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ତ ଏବେ ମୁଁ ଆଉ ଗୋଟେ ପ୍ୟାନ୍କୁ ମୁଁ ଏଠି ଗରମ କରିଛି, ସେଥିରେ 2-3 ଚାମଚ ଯେଉଁ ଚିନି ଆମେ ରଖିଥିଲେ ବଳକା ତାକୁ ଏବେ ଆମେ କ'ଣ କରିବା ନା, ତାକୁ ମେଲ୍ଟ କରିବା। ଚିନିକୁ ଧୀରେ ଧୀରେ ମେଲ୍ଟ କରିବା, ତା'ର ଯେମିତି କଲର୍ ଟିକିଏ ଚେଞ୍ଜ ହେଇଆସିବ ସେ ପର୍ଯ୍ୟନ୍ତ ଆମେ ତାକୁ ମେଲ୍ଟ କରିବା। ବେଶୀ ଆପଣ ଗ୍ୟାସ୍କୁ ହାଇରେ ରଖିବେନି, ସ୍ଲୋ ମିଡ଼ିୟମ୍ରେ ରଖିବେ। ଏମିତି ଧୀରେ ଧୀରେ ଦେଖିବେ କଲର୍ ଚେଞ୍ଜ ହେଇଆସିବ, ତ ଟିକିଏ ରେଡ଼୍ ମେରୁନ୍ କଲର୍ ହେଇଆସିଲେ ଆମେ ତାକୁ କ'ଣ କରିବା ନା, ଯେଉଁ କ୍ଷୀରି ରଖିଥିଲେ ଆମେ ସେଇ କ୍ଷୀରିରେ ତାକୁ ଆଡ଼୍ କରିବା। ତ ଏପଟେ ଆମର କ୍ଷୀରି ବି ବହୁତ ହି ବହଳିଆ ହେଇଆସିଲାଣି, ତ ଆମେ ଯେଉଁ ଚିନିର ମେଲ୍ଟ କରିକି ରଖିଥିଲେ ତ ତାକୁ ଏବେ ଆମେ ଆଡ଼୍ କରିବା। ତ ବହୁତ
ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍ ଟିପ୍ସ ଏଇଟା, ଯେଉଁଟାକି ଆମର ଭୋଜି ଭାତରେ ଯେମିତି କ୍ଷୀରିଟି ଟିକିଏ ବ୍ରାଉନି ବ୍ରାଉନି କଲର୍ ଆସିଥାଏ, ତ ସେମ୍ ଟୁ ସେମ୍ କଲର୍ ଆପଣ ପାଇବେ ଆଉ ସେମ୍ ଟୁ ସେମ୍ ଟେଷ୍ଟ ବି ଆପଣ ପାଇବେ। ମୁଁ ବି ବନେଇଛି, ବହୁତ ହି ଟେଷ୍ଟି, କେହି ବି ଜାଣିପାରିଲେନି ମୁଁ ଘରେ ବନେଇଛି ବୋଲି, ସମସ୍ତେ କହିଲେ କିଏ ଦେଇଛି କ୍ଷୀରି କି କେଉଁଠୁ ଆଣିଛୁ କ୍ଷୀରି, ତ ମୁଁ କହିଲି ମୁଁ ନିଜେ ହିଁ ବନେଇଛି, କେହି ବି ବିଶ୍ୱାସ କଲେନି ଆଉ ଖାଇବାକୁ ବହୁତ ପସନ୍ଦ କଲେ ସମସ୍ତେ ଆଉ ଖୁସିରେ ବି ଖାଇଲେ। ତ ଏବେ ଆମେ କ୍ଷୀରିକୁ ଟିକିଏ ଫୁଟିବା ପାଇଁ ଛାଡ଼ିବା, ଗ୍ୟାସ୍କୁ ସିମ୍ରେ ରଖିବା। ତ ଏପଟେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇ କିଛି ଡ୍ରାଏ ଫ୍ରୁଟ୍ସକୁ ଆମେ ଟିକିଏ ହାଲକା ଭାଜି ନେବା। ଆପଣଙ୍କ ପାଖରେ ଯାହା ବି ଥିବ ନା, ଡ୍ରାଏ ଫ୍ରୁଟ୍ସ ହେଉ କିମ୍ବା ନଡ଼ିଆ ହେଉ, ଆପଣ ୟୁଜ୍ କରିପାରିବେ। ତ ଏଇଠି ଆମର ଡ୍ରାଏ ଫ୍ରୁଟ୍ସ ଭଲସେ ଟିକିଏ ହାଲକା ଭାଜି ହେଇଥିଲେ, ମୁଁ ସେଥିରୁ ଗୋଟେ ଚାମଚ ଅଲଗା କାଢ଼ିକି ରଖିଲି କାହିଁକିନା ଗାର୍ନିସିଂ ପାଇଁ। ତ ଆଉ ବାକି ଡ୍ରାଏ ଫ୍ରୁଟ୍ସକୁ ଆମେ କ୍ଷୀରିରେ ଆଡ଼୍ କରିବା। କ୍ଷୀରିଟି ପ୍ରଥମରୁ ଆପଣ ଦେଖୁଥିବେ ଆଉ ଏବେ ବି ଦେଖୁଥିବେ ତା'ର ଟେକ୍ସଚର୍ କେମିତି ଚେଞ୍ଜ ହେଇଆସିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଧୀରେ ଧୀରେ କ୍ଷୀରିଟି ଯେତେ ଥଣ୍ଡା ହେବ ନା ସେତେ କ୍ଷୀରି ବହଳିଆ ହେଇଆସିବ। ତ ଏଇଠି ଦେଖନ୍ତୁ ମୁଁ ଏଇଠି ଗରମ ଗରମ କ୍ଷୀରି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି, ଆପଣ ଚାହିଁଲେ ଥଣ୍ଡା ବି ଆପଣ ସର୍ଭ କରିପାରିବେ। ତ ମୋର ଯେହେତୁ ଭିଡ଼ିଓ ବନେଇବାର ଥିଲା ତ ମୁଁ ଏଇଠି ଗରମ ଗରମ ସର୍ଭ କରୁଛି। ଆଉ ଦେଖନ୍ତୁ କ୍ଷୀରିର ଟେକ୍ସଚର୍ଟା କେମିତି, ଆଉ ପୁରା ଦାନେଦାର ବି ହେଇଛି, ପୁରା ଭୋଜି ଷ୍ଟାଇଲ୍ କ୍ଷୀରି ଆମେ ଘରେ ବନେଇଛେ ବିନା କ୍ଷୀରି ଚାଉଳରେ। ପରଫେକ୍ଟ କଲର୍, ପରଫେକ୍ଟ ଟେକ୍ସଚର୍ ଆଉ ପରଫେକ୍ଟ ଟେଷ୍ଟ। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ରେସିପି? ଯଦି ବି ଭଲ ଲାଗିଥିବ ଆପଣମାନେ ଥରେ ଫଲୋ କରନ୍ତୁ ଆଉ ଥରେ ବନାନ୍ତୁ। ଯଦି ମୋର ୟୁଟ୍ୟୁବ୍ରେ ଦେଖୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ମୋ ଚ୍ୟାନେଲ୍କୁ ଫଲୋ କରିଦିଅନ୍ତୁ। ତ ଏବେ ଆମର କ୍ଷୀରି ସର୍ଭ କରିବା ସରିଗଲା, ତ ଏବେ ଯେଉଁ ବାକି ଆମେ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଟିକିଏ ଗାର୍ନିସିଂ କରିନେବା। ତା ସହିତ ମୁଁ ଏଠି କିସମିସ୍ ଆଲମଣ୍ଡରେ ମୁଁ ଆଉ ଟିକିଏ ଗାର୍ନିସିଂ କରିଥିଲି, ଯେହେତୁ ଟିକିଏ ସୁନ୍ଦର ଦେଖା ହେବା ପାଇଁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଯେହେତୁ ବନାଉଛି ସେଥିପାଇଁ ବି ମୋତେ ଟିକିଏ ଗାର୍ନିସିଂ ବି ଦରକାର। କେମିତି ଲାଗିଲା ଫ୍ରେଣ୍ଡସ୍, ଗରମ ଗରମ ଭୋଜି ଷ୍ଟାଇଲ୍ କ୍ଷୀରି, ପରଫେକ୍ଟ କଲର୍, ପରଫେକ୍ଟ ଟେକ୍ସଚର୍, ପରଫେକ୍ଟ ଟେଷ୍ଟ ବି ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟସ୍ରେ ଲେଖିକି ଜଣେଇବେ ଆପଣମାନଙ୍କର ପରଫେକ୍ଟ କ୍ଷୀରି ବନେଇଲା କି ନାହିଁ। ତ ମୁଁ ଏଇଠି ଗୋଟେ ଗିନା, ଯେହେତୁ ଭାତ ଥିଲା ତ ମୁଁ ଗୋଟେ ଗିନା ଭାତ ପାଇଁ ଦେଢ଼ ଗ୍ଲାସ୍ କ୍ଷୀର ନେଲି। ତ ଆପଣମାନଙ୍କର ଯେତିକି ଭାତ ଥିବ ସେଇ ଅନୁସାରେ ଆପଣ କ୍ଷୀର କମ୍ ବେଶୀ କରିପାରିବେ, ଆଉ ସ୍ୱାଦ ଅନୁସାରେ ତ ଆପଣ ଚିନିକୁ ବି କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁଜି ଦାନା ଭଳି ବି ଟେକ୍ସଚର୍ ବି ହେଇଛି ଆପଣମାନଙ୍କୁ ଦେଖାଉଛି ପାଖକୁ ନେଇକି, ତ ବଢ଼ିଆ ଦାନେଦାର ଆଉ ଟେଷ୍ଟ ରହିତ ବଢ଼ିଆ ଟେଷ୍ଟି କ୍ଷୀରି ବି ହେଇଛି। ଆପଣ 6-7 ଦିନ ଫ୍ରିଜ୍ରେ ରଖିକି ଆରାମସେ ଖାଇପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋର ଆଜିର ରେସିପି? ଯଦି ବି ଟିକିଏ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର୍, କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ନେଇ ଆସିବି ଘରେ ଥିବା ବେସିକ୍ ଜିନିଷରେ ଆମେ କେମିତି ଜଲ୍ଦି ବନେଇଲା ଭଳି ରେସିପି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।